ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ତାଲାପତି ବିଜୟଙ୍କ ଫିଲ୍ମ ଲିଉ ବିଷୟରେ ଅନେକ ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ଫିଲ୍ମ ରିଲିଜ୍ ହେବା ଆଗରୁ କୋଟି କୋଟି ଟଙ୍କାର ବ୍ୟବସାୟ କରିସାରିଛନ୍ତି। ଶାହରୁଖ ଖାନଙ୍କ ଚଳଚ୍ଚିତ୍ର ଯବାନ ବକ୍ସ ଅଫିସରେ 1,600 କୋଟି ବିଜନେସ୍ କରିସାରିଛନ୍ତି। ଏଭଳି ସାଉଥ୍ ଷ୍ଟାର ତାଲାପତି ବିଜୟ ମଧ୍ୟ ତାଙ୍କ ପ୍ରଶଂସକଙ୍କ ମନୋରଞ୍ଜନ କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରୁଛନ୍ତି। ଫିଲ୍ମ ଲିଉ ମଧ୍ୟ ଏକ ଦମଦାର ଆକ୍ସନର ଭରପୁର ହେବାକୁ ଯିବ। ତାଲାପତିଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଲିଉ ଖୁବ୍ ଶୀଘ୍ର ସିନେମା ହଲ୍ରେ ଦେଖିବାକୁ ମିଳିବ। ଲୋକେଶ କାନକରାଜଙ୍କ ନିର୍ଦ୍ଦେଶନରେ ନିର୍ମିତ ଏହି ଚଳଚ୍ଚିତ୍ରଟିକୁ 18 ଅକ୍ଟୋବର ସାରା ବିଶ୍ୱରେ ମୁକ୍ତିଲାଭ କରିବାକୁ ଯାଉଛନ୍ତି। ଏହି ମଲ୍ଟି ଷ୍ଟାରର ଫିଲ୍ମରେ ବଲିଉଡ଼ର ଖଳନାୟକ ସଞ୍ଜୟ ଦତ୍ତ ମଧ୍ୟ ଭିଲେନ୍ ରୂପେ ନଜର ଆସିବେ। ଏହି ଚଳଚ୍ଚିତ୍ରରେ ତାଲାପତି ବିଜୟ ଏବଂ ସଞ୍ଜୟ ଦତ୍ତ, ତ୍ରିଷା ଗୌତମ, ଭାସୁଦେବ ମେନନ, ପ୍ରିୟା ଏବଂ କିରଣ ରାଠୋର ପ୍ରମୁଖ ଭୂମିକାରେ ଅଭିନୟ କରିବେ। ତେବେ ଦର୍ଶକ ବନ୍ଧୁ, ଦେଖିବା ଲିଉ ଶାହରୁଖ ଖାନଙ୍କର ଯବାନର ରେକର୍ଡ଼ ଭାଙ୍ଗିପାରୁଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ତୁମ ଭାଇକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।